ହଜିଗଲା ମାନବିକତା, ପୁଣି ଶବକୁ ଅସମ୍ମାନ। ରାତି ସାରା ପଡ଼ି ରହିଥିଲା ଶବ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସଦର ବିନିକାର ଏକ ପଡ଼ାରେ ଗତକାଲି ପୂଜା ସାହୁ ଦେହରେ କିରୋସିନ ଢାଳି ହୋଇ ତାଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତ୍ୟୁ ହୋଇଥିବା ପୂଜାଙ୍କ ପିତା ପ୍ରଦୀପ ସାହୁ ବିନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୂଜା ଗତ 3 ବର୍ଷ ତଳେ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଜିତେନ୍ଦ୍ର ସାହୁଙ୍କୁ ବୈଦିକ ରୀତିନୀତି ହିସାବରେ ବିବାହ କରିଥିଲେ। ତେବେ କୌଣସି କାରଣରୁ ଗତକାଲି ଦେହରେ ନିଆଁ ଲାଗିବା ପରେ ତାଙ୍କୁ ଡାକ୍ତରଖାନାକୁ ଅଣାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ ଓଡ଼ିଶା ନ୍ୟୁଜ। ଲେଖ।